ଦାଦନ ଖଟିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। ପରିବାର ପ୍ରତିପୋଷଣ ପାଇଁ ମାର୍ଶାଘାଇ ବ୍ଲକ ପକ୍ଷୋଟ ଗାଁର ପ୍ରଭାତ ଦାସ ଦାଦନ ଖଟିବାକୁ ଛତିଶଗଡ଼କୁ ଯାଇଥିଲେ। ଅଭାବ ଅନଟନ, ଅସୁସ୍ଥ ସ୍ତ୍ରୀର ଚିକିତ୍ସା ପାଇଁ 12 ବର୍ଷ ତଳେ ଛତିଶଗଡ଼ ଚାଲିଯାଇଥିଲେ ପ୍ରଭାତ। ହୃଦ୍ଘାତରେ ପ୍ରଭାତଙ୍କ ମୃତ୍ୟୁ ପରେ ବେସାହାରା ହୋଇଯାଇଛନ୍ତି ଦୁଇ ଝିଅ। ବାପାଙ୍କ ଶୁଦ୍ଧିକର୍ମ ପାଇଁ ପର ପାଖରେ ହାତ ପତାଉଛନ୍ତି ଝିଅ। ଏଭଳି ଚିତ୍ର ଦେଖିଲେ ଲାଗୁଛି ଯେମିତି ଏହି ପରିବାରକୁ ଉପହାସ କରୁଛି ସରକାରୀ ଯୋଜନା। ଏନେ ଅଧିକ ସୂଚନା ଦେଇଛନ୍ତି ମାର୍ଶାଘାଇ ପ୍ରତିନିଧି ପ୍ଲାବନ ସ୍ୱାଇଁ। ଦାଦନର ଯନ୍ତ୍ରଣା ଯେ ଏତେ କଷ୍ଟଦାୟକ, ତାହା ପ୍ରଭାତଙ୍କ ପରିବାରକୁ ଦେଖିବା ପରେ ସ୍ପଷ୍ଟ ହୁଏ। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ସେ ପ୍ରଭାତଙ୍କ ପରିବାର ଭିତରକୁ ଯିବେ ଆଉ ସେ ଘର ଭିତରର ଚିତ୍ର ଦେଖାଇବେ। ତା ପୂର୍ବରୁ ଆମେ ପ୍ରଭାତଙ୍କର ପତ୍ନୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଭାତ କେତେ ଦିନ ହବ ଗଲେଣି ଛତିଶଗଡ଼? ଯାଇଥିଲି, ବୋଉ ତ କହୁଥିଲି, ସେ ଛୋଟବେଳୁ ଯାଇଥିଲି କାମ କରିବା ପାଇଁ। ସେଠୁ କେତେ ଦିନ ହବ ପ୍ରଭାତଙ୍କର ଦେହାନ୍ତ ହେଲାଣି ମା? ତାଙ୍କର ତ ଆଗରୁ ତ କଣ କହୁଥିଲେ ମୋ ଗୋଡ ହାତ ଟିକେ ଟିକେ ବିନ୍ଧୁଛି ବୋଲି। ସେଠୁ ଏବେ କେତେ ଦିନ ହବ ମରିଗଲେଣି? ମଲେଣି ଆଜିକି 7 ଦିନ ହେଇଗଲାଣି। ସେଠୁ ବର୍ତ୍ତମାନ କିଏ କିଏ ପରିବାରରେ କିଏ କିଏ? ପରିବାରରେ ମୋ ଝୁଅ ଦିଟା ଆଉ ମୁଁ। ପରିବା କୋଉଠି ମୁଁ ଚାଷ କରିବି? ଆପଣ ପରିବା ଚାଷ କରିପାରିବେ? ହଁ, ସେଥିରୁ ପଇସା ରୋଜଗାର କରି ଦି ଝିଅଙ୍କୁ ପାଠ ପଢ଼େଇ ପାରିବେ? ପଇସା ଯେତିକି ହେଲେ ପଢ଼େଇବି, ନହେଲେ ନାଇଁ, ସେମିତି ସେତିକିରୁ ପଢ଼ା ବନ୍ଦ କରିବି। ଯାହା ଆପଣ ଶୁଣୁଥିଲେ, ପ୍ରଭାତଙ୍କର ପତ୍ନୀ ଯାହା କହୁଥିଲେ କି ଯଦି ଆମକୁ ଅଭାବ ଅନଟନ ଭିତରେ ଆଜି ପର୍ଯ୍ୟନ୍ତ ବଞ୍ଚି ରହିବାକୁ ପଡ଼ିଛି, ନିଶ୍ଚିନ୍ତ ଭାବେ ମୁଁ କାମ କରି ମୋ ପିଲା ଛୁଆଙ୍କୁ ଚଳେଇବି ବା ପରିବାରକୁ ପ୍ରତିପୋଷଣ କରିବି। ମୋ ସହଯୋଗ କହିବି ସେ ଘର ଭିତରକୁ ଆସନ୍ତୁ ଆଉ ଘର ଭିତର ଚିତ୍ର ମଧ୍ୟ ଦେଖେଇବେ, କେଉଁଭଳି ଭାବେ ଘରେ ପ୍ରଭାତଙ୍କର ପରିବାର ରହୁଛନ୍ତି। ଆମେ କହି ରଖିବା କି ପ୍ରଭାତ ଦୀର୍ଘ 12 ବର୍ଷ ତଳୁ ହେଲେ ଦାଦନ ଖଟିବା ପାଇଁ ସୁଦୂର ଛତିଶଗଡ଼ ଯାଇଥିଲେ ପରିବାରର ପ୍ରତିପୋଷଣ ପାଇଁ, କିନ୍ତୁ ତାଙ୍କର ମଲା ଶରୀର ଆଜିକୁ 7 ଦିନ ହେବ ପରିବାର ପାଖରେ ପହଞ୍ଚିବା ପରେ ପରିବାର ଭିତରେ ଶୋକର ଛାୟା ଖେଳି ଯାଇଛି। ବାପାଙ୍କ ବିଷୟରେ କଣ କହିବେ? କଣ କହିବି ଆଉ, ହାର୍ଟ ଚୋକରେ ତାଙ୍କର ମୃତ୍ୟୁ ହେଇଗଲା। ଆଜି 7 ଦିନ ହବ। ତାଙ୍କ ଦଶ କ୍ରିୟା ପାଇଁ କିଛି ନାହିଁ। ଆଉ ଏଠି ସରକାରଙ୍କୁ ଅନୁରୋଧ କରିବି, ସେ ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ମୁଁ ଦଶ କ୍ରିୟାଟା ଭଲରେ ଭଲରେ କରିପାରନ୍ତି। ବର୍ତ୍ତମାନ କେମିତି ପାଠ ପଢିବେ ପୁଣି ମାଙ୍କ ବୋଉଙ୍କ? ପାଠ ପଢିବା ପାଇଁ ବହି ପତ୍ର ଦରକାର। ସେଇ ସରକାରଙ୍କୁ ଅନୁରୋଧ କରୁଛି, ସେ ଯଦି କିଛି ଦିଅନ୍ତେ ସେଥିରେ ବହିପତ୍ର କିଣିକି ପଢିବାକୁ ଇଚ୍ଛା ଅଛି, ପଢିବୁ। ତାଙ୍କର ସାନ ଝିଅ ଅଛନ୍ତି ପ୍ରଭାତଙ୍କର। ମା, କୋଉଥିରେ ପାଠ ପଢୁଛ? ଷଷ୍ଠ। କେମିତି କଣ ପଢିବ ମା? ଏବେ ବାପା ତ ଚାଲିଗଲେ, କେମିତି କଣ ପଢିବ? ହଁ, ସରକାର କିଛି ଦେଲେ ଆମେ ସେଇଥିରେ ବହି ପତ୍ର କିଣି ପାଠ ପଢିବୁ। ପାଠ ପଢିବା ପାଇଁ ଇଚ୍ଛା ଅଛି? ପାଠ ପଢି କଣ ହବ? ପୋଲିସ। ପୋଲିସ ହବ? ଆଉ ବାପାଙ୍କ କଥା ମନେ ପଡୁଛି? ବାପା ଆପଣଙ୍କୁ ଗେହ୍ଲା କରନ୍ତି? ହଁ, କେତେ ଗେହ୍ଲା କରନ୍ତି ବା? ବହୁତ। ଯାହା ତ ଜାଣିଛି, ହୁଏତ କହିଲେ ଆଖିର ଲୁହ ଆସିବା ନିହାତି ଜରୁରୀ ହେଇପଡୁଛି ଯେ କି ସେ ଆମ ଗାଁର ଗୋଟେ ଅନ୍ୟତମ ପିଲା ଥିଲା, ଯେ ସମସ୍ତଙ୍କ ସହିତ ମିଶି ପାରୁଥିଲା, କଥା ହେଇପାରୁଥିଲା, କାହାରି ସହିତ କଳି ଝଗଡ଼ା ନାହିଁ। ସେ ବାହାରେ ଯାଇ କୌଣସି ଜାଗାରେ ରହେ, ଛତିଶଗଡ଼ରେ ନା କଣ ରହେ, ସେ କଣ ସେଠି କାମ କରେ, ଯାହା ପିଲା ପରିବାରକୁ ପୋଷେ। ସେମାନେ ବି କମ ସେ କମ ମଣିଷ ତୁଲ୍ୟ ନ ରହିଲେ ବି ମଣିଷଙ୍କ ପାଖରେ ବସିଲା ଭଳିଆ ସେ ରଖିପାରିଥିଲା। ଆଉ ଆଜି ଏମିତି ପରିସ୍ଥିତି ହେଇଗଲା ଯେ କି ସେ ଦିଟା ପିଲା ପ୍ଲସ୍ ତା ମା କଣ କରିବେ, ସେଟାକୁ ଆମେ ଗାଁ ଲୋକ ଅନୁଭବ କରୁଛୁ ଯେ ଆକୁ ଏଭଳି ଦୁଃଖ ବୋଧେ କାହାକୁ ନ ଦିଅନ୍ତୁ, ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁଛୁ। ତା ସ୍ତ୍ରୀଟି ପାଗେଳି, ଯଥା କଥା କଣ କେତେବେଳେ କହୁଛି ତାର ସୀମା ନାହିଁ। ପିଲାମାନେ କେମିତି ମଣିଷ ହେବେ, କଣ ଖାଇବେ? ସରକାରୀ ସହଯୋଗ ତାଙ୍କ ପାଇଁ କିଛି ଆଗରୁ ଈଶ୍ୱର ବି ଦେଇନାହାନ୍ତି କାହିଁକି, ଆମେ ଏବେ ଜାଣିବାକୁ ପାଉଛୁ ଯେ ତାଙ୍କର ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ଯୋଜନା କିମ୍ବା କୌଣସି ସରକାରୀ ବହୁ ଯୋଜନା ଥିଲେ ମଧ୍ୟ ତାଙ୍କର କିଛି ନାହିଁ, ଯାହାକି ତାକୁ ମିଳିନାହିଁ। ଏବେ ଜାଣିବାକୁ ପାଉଛୁ ତା ଘର ଖଣ୍ଡେ ବି ଭଲ ମନ୍ଦ ବି ନାହିଁ। ଆମେ ସବୁ ତ ଦେଖୁଛୁ ରହୁଛୁ, ସେ ତା ଥିଲେ ତାର ଚଳେଇ ଚାଲିଥିଲା। ଯେହେତୁ ସେ ଆଜି ଘରେ ନାହିଁ କିମ୍ବା ଆମ ଗହଣରେ ନାହିଁ, ଆମେ ସମସ୍ତେ ସିନା ଦୁଃଖ ପ୍ରକାଶ କରୁଛୁ, ଈଶ୍ୱରଙ୍କୁ ଡାକୁଛୁ, ହେ ଈଶ୍ୱର ତାଙ୍କୁ କେମିତି ଭଲ ମଣିଷ ତିଆରି କର। ଆମେ ଏଇଠୁ ଆଶା କରିବା କେବେ ଆଉ କେଉଁ ଦିନ ପ୍ରଶାସନିକ ଅଧିକାରୀ କି ସୁହୃଦ ବ୍ୟକ୍ତି ଏ ପରିବାର ପାଖରେ ପହଞ୍ଚିବେ ଆଉ ସହାୟତାର ହାତ ବଢ଼ାଇବେ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।